Welcome to our channel Tuni Lipi Smile. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2024 ମସିହା ପାଇଁ ସହଜ ଏବଂ ହୃଦୟସ୍ପର୍ଶୀ ସ୍ୱାଧୀନତା ଦିବସ ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ଚିରନମସ୍ୟ ଜାତୀୟ ପତାକା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିଆନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆମର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ପ୍ରଣାମ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ପସନ୍ଦ କରନ୍ତି ସେ ଯେପରି ଏକ ସ୍ୱାଧୀନ ଜୀବନଯାପନ ଲାଭ କରିପାରିବ। ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ଯେତେବେଳେ ସେ ଏକ ସ୍ୱାଧୀନ ରାଷ୍ଟ୍ରରେ ନାଗରିକ ହୋଇଥାଏ। ପରାଧୀନ ରାଷ୍ଟ୍ରର ନାଗରିକ ଅନ୍ୟର ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ସେମାନେ ହୁଅନ୍ତି ନିର୍ଯାତିତ ଓ ନିଷ୍ପେଷିତ। ଦିନେ ଆମର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପଶୁ ଭାରତବର୍ଷ ବିଶ୍ୱଗୁରୁ ଭାବରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲା। ସୁନାର ଦେଶ ଭାବରେ ପରିଗଣିତ ହୋଇ ବିଦେଶୀମାନଙ୍କର ଲୋଲୁପ ଦୃଷ୍ଟିର ଆକର୍ଷଣ ହୋଇଥିଲା। ଏହା ସହିତ ଆମ ଭାରତ ମାତାର ସନ୍ତାନର ଏକତାର ଅଭାବ ଯୋଗୁଁ ବିଦେଶୀ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ଆମ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ କରି ନାନା କଷ୍ଟ ଓ ଯନ୍ତ୍ରଣା ଦେଲେ। କିନ୍ତୁ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଯଥା ରାଣୀ ଲକ୍ଷ୍ମୀବାଇ, ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ ଇତ୍ୟାଦିଙ୍କ ପ୍ରଚେଷ୍ଟାରେ ପରାଧୀନ ଜାତିକୁ ସ୍ୱାଧୀନ କରିବା ସହ ବିଦେଶୀ ଇଂରେଜମାନଙ୍କୁ ସ୍ୱଦେଶକୁ ଫେରିବାର ବାଟ ଦେଖାଇଥିଲେ। ଅନେକ ସ୍ୱପ୍ନ ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଅବଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଆମ ଦେଶ ଭାରତ ସ୍ୱାଧୀନ ହେଲା। ସେଇ ଦିନଠାରୁ ଅଦ୍ୟାବଧି ଆମ୍ଭେମାନେ ଏହି ଶୁଭ ଲଗ୍ନରେ ଭାରତର ସ୍ୱାଧୀନତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଅତୀତର ଶହୀଦ ଦେଶପ୍ରେମୀମାନଙ୍କୁ ମନେ ପକାଇଥାଉ। ଏହା ସହିତ ସେମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ଆମ୍ଭେମାନେ ସ୍ୱାଧୀନତା ଦିବସ ପାଳନ କରିଥାଉ। ସ୍ୱାଧୀନତା ହେଉଛି ସଂଗ୍ରାମର ଇତିହାସ। ପ୍ରାପ୍ତ ସ୍ୱାଧୀନତାର ସୁରକ୍ଷା ଓ ଜାତୀୟ ପତାକାର ଗୌରବ ବୃଦ୍ଧି ସମ୍ପର୍କରେ ଅବଗତ ହେବାକୁ ଏହା ଏକ ଚେତାବନୀ ଭାବରେ ସ୍ୱାଧୀନତା ଦିବସ ଏହାକୁ ସ୍ମରଣ କରିବାକୁ ସମସ୍ତଙ୍କୁ ସୁଯୋଗ ଦେଇଥାଏ। ବର୍ତ୍ତମାନ ଆମ୍ଭେମାନେ ଏହି ସୁଯୋଗକୁ ହାତଛଡ଼ା କରିବା ନାହିଁ। ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ସଂକଳ୍ପବଦ୍ଧ ହେବା ଯେ ପୃଥିବୀରେ ଯେଉଁ ଦେଶ ବିନା ରକ୍ତପାତରେ ସ୍ୱାଧୀନତା ଲାଭ କରିପାରେ, ସେହି ସ୍ୱାଧୀନତାକୁ ଆମେ ଅକ୍ଷୁଣ୍ଣ ରଖିବା। ଦେଶ ଓ ଜାତିର ସର୍ବାଙ୍ଗୀନ କଲ୍ୟାଣ ସାଧନ ନିମିତ୍ତ ସମସ୍ତେ ସଂକଳ୍ପବଦ୍ଧ ହେବା। ଦେଶକୁ ସମୃଦ୍ଧ, ଶକ୍ତିଶାଳୀ, ସୁଜଳା ସୁଫଳା ଓ ସୁସଂହତ କରିବା। ଜାତି, ବର୍ଣ୍ଣ, ଧର୍ମକୁ ଭୁଲି ସମସ୍ତେ ଏକ ହୋଇ ତ୍ୟାଗ, ଭ୍ରାତୃତ୍ୱ, ସଦ୍ଭାବନା ଓ ସେବାର ବନ୍ଧନରେ ପରସ୍ପରକୁ ବନ୍ଧନ କରିବାର ଶପଥ ଗ୍ରହଣ କଲେ ପୁଣି ଏହି ବିବର୍ଣ୍ଣ ଭାରତ ସୁବର୍ଣ୍ଣ ଭାରତରେ ପରିଣତ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।